ହଜିଲା ମଣିଷ ମିଳିଯିବା ପରେ ଫେରିଛି ଖୁସି। ଯେଉଁ ବ୍ୟକ୍ତିଙ୍କର 3 ବର୍ଷ ହେଲା ପତ୍ତା ମିଳୁନଥିଲା ସେ ଜୀବିତ ଥିବା ସୂଚନା ପାଇ ତାଙ୍କୁ ନେବାକୁ ଆସିଛନ୍ତି ପରିବାର ଲୋକେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନାରେ ହୋଇଛି ମହାମିଳନ। ଶଙ୍କର ଆଉ ମିଳିବ ବୋଲି ଆଶା ଛାଡ଼ି ଦେଇଥିବା ପରିବାର ଏବେ ଚକିତ। ନାଟକୀୟ ଭାବେ ନିଖୋଜ ଶଙ୍କର ମିଳିଯାଇଥିବାରୁ ସମସ୍ତେ ଏବେ ଆଶ୍ୱସ୍ତ। ଏତେ ବର୍ଷ ପରେ ହଜିଲା ମଣିଷକୁ ଟିକେ ଦେଖିବା ପାଇଁ ଘରୁ ଆସିଛି ଭିଡ଼ିଓ କଲ୍। ଶଙ୍କର ସିନା କିଛି କହିପାରୁନାହାନ୍ତି, କିନ୍ତୁ ଅପଲକ ଭାବେ ଚାହିଁ ରହିଛନ୍ତି ଭିଡ଼ିଓରେ ଆସୁଥିବା ମୁହଁକୁ। ଏହି ମୁହଁରେ ଖୁସି ଟିକେ ଦେବା ପାଇଁ ଅଭାବୀ ଶଙ୍କର ପଶ୍ଚିମବଙ୍ଗରୁ ଜାମ୍ମୁ କାଶ୍ମୀର ଯାଇଥିଲେ କାମ କରିବାକୁ। ରୋଜଗାର କରିବା ଭିତରେ ଦିନେ ସେ ଠିକଣା ଭୁଲି ସଡ଼କ ଉପରେ ଘୁରି ବୁଲିଲେ। କାଶ୍ମୀରରୁ କାନପୁର ଆଉ ସେଠାରୁ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାକୁ ଚାଲି ଆସିଥିଲେ ଶଙ୍କର। ପାଖରେ ଅର୍ଥ ନଥିଲା, ସ୍ଥାନୀୟ ଲୋକେ ତାଙ୍କ ଭାଷା ବୁଝିପାରିନଥିଲେ, ହେଲେ ମୁହଁର ଭାଷା ବୁଝି ଦେଇଥିଲେ ଆଶ୍ରୟ। ଖାଦ୍ୟପେୟ ସହିତ ଝରିଗାଁ ଥାନାରେ ଦେଇଥିଲେ ସୂଚନା। 3-4 ବର୍ଷ ହେଲା ସେ ଘରଠୁ ବାହାରିକିନା ଆସିକିନା ରହୁଥିଲେ। ତାକୁ ଯାଇକିନା ପୋଲିସବାଲା କ'ଣ ରିସ୍କ୍ୟୁ କରି ଆଣିଛନ୍ତି ଏବଂ ଗାଁ ଲୋକଙ୍କର ଉଦ୍ୟମରେ ପୋଲିସବାଲା ଆଣିକିନା ଥାନାରେ ରଖିକିନା ତାର କୌଣସି ପରିଚୟ ସିଏ କିଛି କହିପାରୁନଥିଲା, କିନ୍ତୁ ପୋଲିସବାଲାଙ୍କର ଉଦ୍ୟମରେ IIC ଏବଂ ସିଏ ଗୃହରକ୍ଷୀ ଆବାସ ବାହିନୀଙ୍କର ଉଦ୍ୟମରେ ସିଏ ତାର କହିଛି ଏବଂ ଜଣେ ପୋଲିସବାଲା ୟୁଟ୍ୟୁବରୁ ସର୍ଚ୍ଚ କରିକିନା ଗୋଟେ ଆମ୍ବୁଲାନ୍ସରୁ ନମ୍ବର କାଢ଼ିକିନା ପୋଲିସବାଲା ତାଙ୍କର ସହିତ ଥାନା ସହିତ କଣ୍ଟାକ୍ଟ କରିକିନା ଝରିଗାଁ ପୋଲିସ ତାଙ୍କର ସହିତ କଥାବାର୍ତ୍ତା କରିକିନା ସେଇ ବ୍ୟକ୍ତିଙ୍କୁ ତାଙ୍କ ଗାଁକୁ ପଠାଇବା ବ୍ୟବସ୍ଥା କରୁଛନ୍ତି ପୋଲିସବାଲା। ଅଜଣା ମଣିଷ ବାବଦରେ ଶୁଣିବା ପରେ ଥାନା ପକ୍ଷରୁ ଶଙ୍କରକୁ କରାଯାଇଥିଲା ଉଦ୍ଧାର। ଖାଦ୍ୟ ପୋଷାକ ସହିତ ସେଲୁନକୁ ନେଇ ନିଶାଧାଡ଼ି କ୍ୟୁର କରାଯାଇଥିଲା। ତାଙ୍କର ଠିକଣା ଖୋଜିବା ପାଇଁ ୟୁଟ୍ୟୁବର ସାହାରା ନେଇଥିଲେ ଥାନା ଅଧିକାରୀ। ସେଠାକାର ଏକ ଆମ୍ବୁଲାନ୍ସ ଠିକଣାରେ ଯୋଗାଯୋଗ ହେବା ପରେ ଶଙ୍କରଙ୍କ ସମ୍ପର୍କୀୟମାନେ 3 ଦିନରେ ସଡ଼କ ଓ ରେଳଯାତ୍ରା କରି ପହଞ୍ଚିଥିଲେ ଝରିଗାଁ ଥାନାରେ। ଜଣାପଡ଼ିଥିଲା ତାଙ୍କର ବିସ୍ତୃତ ପରିଚୟ, ନାଁ ତାଙ୍କର ଶଙ୍କର ଓରାମ। ଘର ପଶ୍ଚିମବଙ୍ଗ ଆଲିପୁର ଦୁଆର ଜିଲ୍ଲା ଅନ୍ତର୍ଗତ କାଲିଚିନି ବ୍ଲକରେ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ କାମ କରିବା ପାଇଁ ସେ ଯାଇଥିଲେ ଜାମ୍ମୁ କାଶ୍ମୀର। ସେଠି 1.5 ବର୍ଷ କାମ କରିବା ଭିତରେ ଦିନେ ସେ ଭୁଲିଗଲେ ଠିକଣା, ତାପରେ ତାଙ୍କର ପରିଚୟ ହେଲା ନିଖୋଜ ମଣିଷ। ନିଖୋଜ ଶଙ୍କରଙ୍କୁ ଖୋଜିଦେବା ପାଇଁ ତାଙ୍କର ସମ୍ପର୍କୀୟମାନେ ଅନେକ ଚେଷ୍ଟା କରି ବିଫଳ ହେଲେ। ତାଙ୍କର ପତ୍ନୀ ଶେଷ ଆଶା ଛାଡ଼ି ଦେଇଥିବା ବେଳେ ମିଳିଗଲେ ଶଙ୍କର। କେମିତି ଆସିଥିଲେ ଓ ହଜିଗଲେ ଗୋଟି ଗୋଟି କରି ସମସ୍ତେ ଶଙ୍କରଙ୍କ ମୁହଁରୁ ଶୁଣିବା ପରେ ପୋଲିସକୁ ଜଣାଇଥିଲେ ସାବାସୀ। हम पहले था वहाँ कश्मीर में हरी साहब का मकान में था, जो अली सर होता है ना उसका ऑफिस में गया था। वहाँ से हम हरी साहब का मकान में दिया तो वहाँ पर हम डेढ़ साल किया उसमें। 1.5 साल करके छुट्टी कर दिया, थोड़ा तबियत नहीं था तो छुट्टी कर दिया। तो उसका बाद इधर आया था, यहाँ से यहाँ नागपुर कानपुर में लाया गया। वो तो हमको काम नहीं था इसलिए हमने घूमने निकल गया था, घूमते घूमते यहाँ तक चला आया। खुश तो बहुत है क्योंकि इतना दिन से अभी नहीं मिल रहा था घर में, सभी लोग बहुत ही चिंतित थे। मैं तो मेरा पत्नी, मेरा साली और सबसे ज़्यादा मेरा जो सास है वो बहुत ही दुखी रहता है इसके लिए, क्योंकि किसी का सुहाग कहीं चला जाएगा तो वो दुखी तो होगा ही होगा। उसके लिए वो पूजा पाठ जो भी करता था, बहुत सारा पूजा करता था कि मेरा सुहाग सही सलामत रहे। तो कोई पंडित को भी दिखाया था तो पंडित बोला कि जहाँ पर भी है अभी ठीक है, आएगा वो। हम लोग वही आशा में था आएगा बोल के, आज मिल गया है। आज बहुत हम लोग का परिवार में भी खुशी। हजिला मणिष को सहायता हाथ बढ़ाई घर को फेरे आने मानविकतार नमूना प्रदर्शित कर प्रशंसा साउटी नवरंगपुर बासिंदा और झरिगाँ पुलिस। झरिगाँ जयश्री दास का रिपोर्ट, अर्गस न्यूज। आईफोन और संगसाथी आपण को पिलाटी रो पाठ पढ़ा और करियर को प्रभावित करुचि कि ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।